ପିମ୍ପା ଚାଲିଛି ଖାଲି ସୁସା 700 କୋଟି ଟଙ୍କାର କାମ ଚାଲିଛି ଖାଲି ରୋଡ଼ ଘାଟ। ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ ସେ କାହାକୁ ପଠାଇବେ, କେଉଁ କାମ ତଦାରଖ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ସେଇଟା ମୁଖ୍ୟମନ୍ତ୍ରୀ ଉପରେ। ମୁଁ ଦେଖିବାରେ ପାଣ୍ଡିଆନ ଯେଉଁ ଦାୟିତ୍ୱ ଦିଆହେଇଛି ବଢ଼ିଆ କାମ କରୁଛି। ଏଇନା ଜଟଣୀ ଏରିଆରେ 700 କୋଟି ଟଙ୍କାର କାମ ଚାଲିଛି ଖାଲି ରୋଡ଼ ଘାଟ, ପିମ୍ପା ଚାଲିଛି ଖାଲି ସୁସା। ଆଜି ନନ୍ଦନକାନନ ଉନ୍ନତି ପାଇଁ 350 କୋଟି ଟଙ୍କା ପାଣ୍ଡିଆନ କରିଛି ନବୀନ ବାବୁଙ୍କୁ ଧରି। ଆଜି ଜଟଣୀ ଫ୍ଲାଇଓଭର ଆର ମାସରେ ଇନାଗୁରେସନ, ଧାର ଧାର କାମ ଚାଲିଛି। ତେଣୁ ଯେତେ ସ୍କୁଲ ଥିଲା ସବ ହେଇଗଲାଣି, ମଡ଼ର୍ଣ୍ଣାଇଜ ହେଇଗଲାଣି 5G। ତେଣୁ ଆମେ ଦେଖୁଛୁ ଆମ ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ଏ ଏରିଆରେ ବହୁ କାମ ତା ନେତୃତ୍ୱ ହେଉଛି। ମୁଁ ଆଗେ ତାପରେ ବିରକ୍ତ ହେଉଥିଲି, ଚିଡ଼ୁଥିଲି, କିନ୍ତୁ ମୁଁ ଏ କାମ ଦେଖିକି ଏ ନୋଟ ଦେଖି ମୁଁ ନିଜେ ବାଉଳା ହେଇଗଲାଣି। ଏଡ଼େ ଦକ୍ଷତା ଏହାର, କେଉଁ ଚିଫ୍ ସେକ୍ରେଟାରୀ କେଉଁ ମନ୍ତ୍ରୀ କାହାର ନାହିଁ। ନବୀନ ବାବୁକୁ ଛାଡ଼ିଦେଲେ ପାଣ୍ଡିଆନ ଢାଳୁକୁ ବାଜା, ପୁଳେ କାମ ହେଇଯାଉ ଗରିବ ଲୋକର, ସେଥିରୁ ଆମକୁ କମ୍ ମିଳିବ। ଓକେ।